ଜାଣିବାକୁ ପାଇଲି ଗୋଡାଉନ ଭିତରେ କିଏ ଅଧା ସିମେଣ୍ଟ ରଖୁଛନ୍ତି ଏବଂ ତହସିଲଦାର ଆସି କେତେ କେତେବେଳେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଏ ଦୁର୍ଭାଗ୍ୟଜନକ ବିଷୟ। ଯଦି ବି ସେଇଠି କିଛି ସାମାନ ଷ୍ଟୋର କରାଯାଉନାହିଁ ସେଠି ସିମେଣ୍ଟ ଦିଆଯାଇପାରିବନି। ନିୟମ ହିସାବରେ ଯେଉଁ ଜାଗାରେ ଧାନ ଚାଉଳ ରହିବ ସେଠି ସାର ଖତ କିମ୍ବା ଆପଣଙ୍କର ସିମେଣ୍ଟ ରହିବା ଉଚିତ ନୁହେଁ। ଇଏ ଅବୈଧାନିକ। ତେଣୁ ଯେଉଁମାନେ ବି ଏ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ମଣ୍ଡିରେ ଯେଉଁ ଧାନ ସବୁ ପଡ଼ିକି ରହିଛି ବିନା କଟନୀ ଛଟନୀରେ ଉଠୁ ଏବଂ ଯାହାର ବି ଟୋକର ଲେଫ୍ଟ ସେଇଥିଲେ ବି କାର୍ଯ୍ୟକ୍ଷମ କରି ସବୁ ଧାନକୁ ଉଠାଯାଉ। 1868 ଟଙ୍କା ସମସ୍ତଙ୍କର ପ୍ରାପ୍ତି ହେଉ ଆମର ଡିମାଣ୍ଡ ଅଛି ଏବଂ ଗୋଟିଏ ମଧ୍ୟ ଗନିବେଗ ମୁଁ ଦେଖିପାରିଲି ନାହିଁ। ତେଣୁ ମୋ ସରକାରକୁ ଏବଂ ସିଭିଲ ସପ୍ଲାଏ କର୍ପୋରେସନକୁ ମୋର ନିବେଦନ, ଏ ମଣ୍ଡିରେ କୌଣସି ମିଲରକୁ ଅଖା ବାବଦକୁ ଟଙ୍କାଟେ ବି ଦିଆଯାଇପାରିବ ନାହିଁ। ଇଏ ମୁଁ ଏଇଠୁ ନିବେଦନ କରିବାକୁ ଚାହୁଁଛି।